चली चली के चली चली जल्दी आसिले पुनि देखो तो गाड़ी मन को परिवेश को केंद्र पर स्लो पड़ी गई छी एकदम कोटा के बहुत रेंज स्लो रे दिखाई तो अपन को क्लियर भी रीजन में लगे तो देखिन के स्लो टाइम में गोरा खुशी वाले भी बहुत मैंने चांस है वेलकम बैक टू माय चैनल ओडिया ट्रैवल ब्लॉग मु अमेरिका रु अपन मन जदु चैनल को सब्सक्राइब करना आंदी ते जल्दी जल्दी सब्सक्राइब कर देबे और देखु न केते सुंदर देखा हो जे चारि फोटो त मु माने सब बडे म अपन को बाहर इठे हेगी स्नोफॉल देखे आज मु पूरा स्नो रे ही निजे ओदा हेगी देखु न ग्लोव्स भी पिंदिनी खाली हाथ रे आसी के अपन मन देखिबे स्नो माने नॉर्मल स्नो हले केम देखा जाय आ माने रास्ता सारा केम को टाइप रो कवर हे जी पूरा चारि हाड व्हाइट व्हाइट जेंदी वर्षा होय ना सेई टाइप रो स्नो ମାନେ ସ୍ନୋ ସାୱାର ଏଠି ହେଉଛି ତ ମୁଁ ଆଜି ବାହାରକୁ ଆସିଛି ଆପଣମାନଙ୍କୁ ଡାଇରେକ୍ଟ ଦେଖେଇବି ବୋଲି ବେଳେ ସ୍ନୋ ଛାଡ଼ିଗଲା ପରେ ଚାଲି ଚାଲି ଯାଏ କିନ୍ତୁ ଆଜି ଦେଖନ୍ତୁ ସ୍ନୋରେ ପୁରା ଚାଲି ଚାଲିକି ଯାଉଛି ଆଉ କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ମାନେ ସ୍ନୋ ଗୁଡ଼ାକ ସବୁ କେମିତି ପଡ଼ି ଚାଲିଛି ଦେଖନ୍ତୁ ମୁଁ ଟିକିଏ ଜୁମ୍ କରି ଦେଖାଉଛି ଯେଉଁଟାକି ଆପଣମାନଙ୍କୁ ଦେଖନ୍ତୁ ମୁଁ ଏଠି ଜୁମ୍ କଲି ଦେଖନ୍ତୁ ଆପଣ କେତେ ମାନେ ସୁନ୍ଦର ଦେଖାହେଉଛି କେତେ ବଢ଼ିଆ ଭାବରେ ସ୍ନୋ ପଡ଼ୁଛି ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ୱାଓ ବହୁତ ସୁନ୍ଦର ଦେଖାହେଉଛି ଗାଡ଼ିମାନଙ୍କ ଉପରେ ବି ସବୁ ପୁରା ସ୍ନୋ ପଡ଼ିକି ଗାଡ଼ି ଗୁଡ଼ା ବି ସବୁ ଦେଖନ୍ତୁ ଗୋଟେ କେଉଁ ଟାଇପ୍ର ପୁରା ମାନେ ଗାଡ଼ି ଉପରେ ମାନେ ସେ ପୁରା ପଡ଼ିକି ଅଛି ତା ସହିତ ଦେଖନ୍ତୁ କେତେ ବଢ଼ିଆ ଭାବରେ ମାନେ ସ୍ନୋଟା ପଡ଼ୁଛି ଏଇଠି ଦେଖନ୍ତୁ ଚାରିପଟେ କେମିତି ପୁରା ସ୍ନୋ ପୁରା କଭର୍ ହେଇକି ଅଛି ଆଉ କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ ଫ୍ରେଣ୍ଡସ୍ ଦେଖିଲେ ନା କେତେ ବଢ଼ିଆ ଦେଖାହେଉଛି ମାନେ ଚାରିପଟେ ଆପଣ ଏଇଠି ବି ଦେଖନ୍ତୁ ଫ୍ରଣ୍ଟ କ୍ୟାମେରାରେ କେତେ ସୁନ୍ଦର ଦେଖାହେଉଛି ଚାରିପଟେ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ଆଉ ଆଜି ପାଇଁ ଏତିକି ରହିଲି ଆଉ ଆପଣ ଚ୍ୟାନେଲକୁ ଲାଇକ୍ ଶେୟାର୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ରହିଲି ବାଏ।